ଆଜ୍ଞା ମହିଳା କମିଶନର ତ ଖାଲି ଜଏନ୍ ହେଲେ ଆମେ ମଧ୍ୟ ଆସିଥିଲୁ, ଆସିଲା ପରେ ଦିନେଶ ଆଉ କ'ଣ ତାଙ୍କର ଲୟରକୁ ଧରିକିରି ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ ଆଜି ଡକାଇଥିଲେ 11ଟାକୁ ଆସିବା ପାଇଁ, ଖାଲି ହେଲେ ମଧ୍ୟ ଆସିଥିଲୁ, ଲେଟର ଆମ ପାଖକୁ ଯାଇନଥିଲା, ସେଥିପାଇଁ କାଲି ଆମେ ଆସିକି ଫେରିଗଲୁ। ଆଜି ଭୁବନେଶ୍ୱର ଥିଲୁ, ଏଠି ଦୀପିକାକୁ ଧରି ହାଇକୋର୍ଟରୁ ଟିକେ ଧରିକି ଯାଇଥିଲି ହାଇକୋର୍ଟରୁ, ଏବେ ବର୍ତ୍ତମାନ ଏଇଠି ଆସିଛି ମହିଳା କମିଶନର ପାଖରେ। କ'ଣ ନ୍ୟାୟ ମିଳିବ? ନାରୀମାନଙ୍କ ପାଇଁ ତ ମହିଳା କମିଶନର ହେଇଛି, ଆଉ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ, କ'ଣ ନ୍ୟାୟ ମିଳିବ ତାକୁ ମାନେ ଅପେକ୍ଷା କରୁଛୁ। ଏବେ ଗଲେ ଦେଖାଯିବ କ'ଣ ସାହାଯ୍ୟ କରିପାରିବେ। ଆଉ ନିଶ୍ଚୟ ଆସିବ ବୋଲି ଗୋଟେ ଯାହା ହେଲେ ମଧ୍ୟ କାହିଁକି ଦେଖନ୍ତୁ, ଏସ୍ପିଙ୍କ ପାଖକୁ ଲେଟର ଦେଇଛନ୍ତି, ଥାନାକୁ ଦେଇଛନ୍ତି ତାକୁ ଧରିକିରି ଆସିବା ପାଇଁ, ଆଉ ନିଶ୍ଚୟ ସିଏ ଆସିବ ବୋଲି ଆମର ଆଶା ଅଛି। ଆଉ ଯଦି ନ ଆସିବ ଆଉ ଆମର ଦୀପିକା ତ ଧାରଣାରେ ବସିବ, ଯାହା ହବ ଦେଖାଯିବ। ଆଉ କ'ଣ ରହିବ ଆଜ୍ଞା? ମହିଳା କମିଶନର ତ ଖାଲି ଜଏନ୍ ହେଲେ ଆମେ ମଧ୍ୟ ଆସିଥିଲୁ, ଆସିଲା ପରେ ଦିନେଶ ଆଉ କ'ଣ ତାଙ୍କର ଲୟରକୁ ଧରିକିରି ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ ଆଜି ଡକାଇଥିଲେ 11ଟାକୁ ଆସିବା ପାଇଁ, ଖାଲି ହେଲେ ମଧ୍ୟ ଆସିଥିଲୁ, ଲେଟର ଆମ ପାଖକୁ ଯାଇନଥିଲା, ସେଥିପାଇଁ କାଲି ଆମେ ଆସିକି ଫେରିଗଲୁ। ଆଜି ଭୁବନେଶ୍ୱର ଥିଲୁ, ଏଠି ଦୀପିକାକୁ ଧରି ହାଇକୋର୍ଟରୁ ଟିକେ ଧରିକି ଯାଇଥିଲି ହାଇକୋର୍ଟରୁ, ଏବେ ବର୍ତ୍ତମାନ ଏଇଠି ଆସିଛି ମହିଳା କମିଶନର ପାଖରେ। କ'ଣ ନ୍ୟାୟ ମିଳିବ? ନାରୀମାନଙ୍କ ପାଇଁ ତ ମହିଳା କମିଶନର ହେଇଛି, ଆଉ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ, କ'ଣ ନ୍ୟାୟ ମିଳିବ ତାକୁ ମାନେ ଅପେକ୍ଷା କରୁଛୁ। ଏବେ ଗଲେ ଦେଖାଯିବ କ'ଣ ସାହାଯ୍ୟ କରିପାରିବେ। ଆଉ ନିଶ୍ଚୟ ଆସିବ ବୋଲି ଗୋଟେ ଯାହା ହେଲେ ମଧ୍ୟ କାହିଁକି ଦେଖନ୍ତୁ, ଏସ୍ପିଙ୍କ ପାଖକୁ ଲେଟର ଦେଇଛନ୍ତି, ଥାନାକୁ ଦେଇଛନ୍ତି ତାକୁ ଧରିକିରି ଆସିବା ପାଇଁ, ଆଉ ନିଶ୍ଚୟ ସିଏ ଆସିବ ବୋଲି ଆମର ଆଶା ଅଛି। ଆଉ ଯଦି ନ ଆସିବ ଆଉ ଆମର ଦୀପିକା ତ ଧାରଣାରେ ବସିବ, ଯାହା ହବ ଦେଖାଯିବ। ଆଉ କ'ଣ